ଏଇଟା ହେଉଛି ମସଲା, ଏଇଟା କାଣା କାଣା ପଡ଼ିଛି ଏଥିରେ, ଜିରା ଅଦା ଆଉ ଲଙ୍କା, ଆଉ ଏଇଟା କଖାରୁର ପଲ୍ପଟା ରୁହେ, ସେ ପଲ୍ପଟାକୁ ରଖାହେଇଛି କଖାରୁର, ଆଉ ତା ଦେହରେ ତାକୁ ମିଶା ହେବ, ମାନେ ତାକୁ ଫେଣା ହେବ ହାତରେ ଭଲ ଭାବରେ, ହାଲକା ହେଲା ଯାଏଁ ମାନେ ବିରିଟା ପୁରା ହାଲକା ହେଲା ଯାଏଁ ତାକୁ ଭଲ ଭାବରେ ଫେଣା ହେବ, ଯେମିତି ପାଣିରେ ପକାଇଲା ପରେ ମାନେ ଉପରେ ପୁରା ଭାସିବ ଏଇ ମିକ୍ସଟା, ଭାସିଲେ ଜାଣିବେ ଯେ ଆପଣ କଖାରୁଟା ମାନେ ସରି ଆମର ପିଠଉଟା ହେଇଗଲା ବୋଲି, ବଡ଼ି ପାଇଁ ରେଡ଼ି ହେଲା ବୋଲି। ଲୁଣ ପକା ହେଲା, ତାପରେ ଏଠି ମସଲା ରଖାହେଇଛି, ଯେଉଁ ମସଲାଟା ବର୍ତ୍ତମାନ ପକାଇବେ, ଖାଲି ବିରିଟା ରାତିରେ କଖାରୁକୁ ସରି ରାତିରେ ବିରିକୁ 6-8 ଘଣ୍ଟା ବତୁରେଇ ଦେବେ, ତାପରେ ସକାଳୁ ବାଟିକି ତାକୁ ଏଭଳିଆ ଭାବରେ ମିକ୍ସ କରିକି ତାକୁ ବଡ଼ି ତିଆରି କରାଯାଏ। ତୁ ବର୍ତ୍ତମାନ ହିଙ୍ଗୁ ବି ଏଥିରେ ପକା ହେଇଛି, କାରଣ ହିଙ୍ଗୁ ପକାଇଲେ ପୋକ ହୁଏ ନା, ଆଉ ହିଙ୍ଗୁ ପକାଇଲେ ଆପଣ ବର୍ଷେ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ, ଏଇଟା ହେଉଛି ତା'ର ସିକ୍ରେଟ। ହିଙ୍ଗୁଟା ଆପଣ ମୋଷ୍ଟ ପକାଇବେ, ହିଙ୍ଗୁ ପକାଇଲେ ବର୍ଷେ ପର୍ଯ୍ୟନ୍ତ ଆପଣ ଆରାମସେ ଷ୍ଟୋର୍ କରି ରଖିପାରିବେ, ଆରାମସେ ଖାଇପାରିବେ, ପୋକ ମଧ୍ୟ ହେବନି। ଦେଖନ୍ତୁ ଏମିତି ତାକୁ ମିକ୍ସ କରିକିନା ମସଲା ରେଡ଼ି ହେଲା ପରେ ଏଭଳିଆ ଭାବରେ ତାକୁ ପକାଯାଏ ଗୋଲ ଗୋଲ କରି, ଆଉ ବି ବଡ଼ ସାଇଜ୍ କରିପାରିବେ, ଏଇଟା ଛୋଟ ଛୋଟ ପକାଉଛନ୍ତି ନା ମସି। ପ୍ରପର୍ ଖରା ଦରକାର, ପୁରା ଖରା ଭଲ ଭାବରେ ହେଲେ ଯାଇକି ଆପଣ ବଢ଼ି ପକାଇବେ, ନହେଲେ ଖରାପ ହେଇଯିବ, ନଷ୍ଟ ହେଇଯିବ। ଏମିତି କରିକି ଆପଣ ତାକୁ ଶୁଖାଇଦେବେ, ଦେଖନ୍ତୁ ଷ୍ଟାଣ୍ଡଟା ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଏମିତି ଷ୍ଟାଣ୍ଡ କରି ରଖାହେଇଛି, ଦେଖିପାରୁଛନ୍ତି ତ ଏମିତି କରାହେଇଛି ସବୁ। ଏରକମ ସବୁ ହେଇଯିବ, ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କାଢ଼ି ଖରାରେ ଶୁଖାହେଇଛି, ଏମିତି ତାକୁ କାଢ଼ିକିନା ଖରାରେ ଶୁଖାଯାଏ, ନିଛୁ ନିଛୁ।